ମାଲିକ ଜୟ ଜଗନ୍ନାଥ। ଆଜି ମାଣବସା ଗୁରୁବାର ବୋଲି ବୋଉ ମୋର ସକାଳୁ ପରିବା କାଟି ରୋଷେଇ କାର୍ଯ୍ୟକ୍ରମ ବ୍ୟସ୍ତ। ଏପଟେ ରାଜାବାବୁ ଆମର ମଧ୍ୟ କ୍ଷୀରି ବସାଇ ଦେଇଛନ୍ତି। କ୍ଷୀରି କାର୍ଯ୍ୟ ଲାଗିଯାଇଛନ୍ତି। ମାଙ୍କ ପୂଜା ପାଇଁ ଆମେ ସମସ୍ତେ ଲାଗି ପଡ଼ି ଗୋଟେ ଦିନ ପୂର୍ବରୁ ଲିପାପୋଛା ସାରି ଚିତା ମଧ୍ୟ ପକାଇ ଦେଇଥିଲୁ। ଆପଣମାନେ ଜାଣିଥିବେ ମାର୍ଗଶୀର ମାସ ଶ୍ରେଷ୍ଠ ମାସ। ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ ଏହି ଶ୍ରେଷ୍ଠ ମାସରେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରତି ଘରେ ଘରେ ପୂଜା ପାଇଥାନ୍ତି। ମାର୍ଗଶୀର ମାସ ତୃତୀୟ ଗୁରୁବାର ପର୍ଯ୍ୟନ୍ତ ମାଙ୍କୁ ଲାଗି ଦିଆଯାଏ ଓ ଚତୁର୍ଥ ଗୁରୁବାର ଦିନ ମାଣବସା ଗୁରୁବାର ବୋଲି ପାଳନ କରାଯାଏ ଓ ମାଙ୍କୁ ପୂଜା କରାଯାଏ ଯଥାବିଧିରେ। ନମସ୍ତେ କମଳା ମାଗ ସାଗର ଦୋଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନି ଇତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ। ମାଙ୍କ ପୁରାଣ ବୋଲା ସରିବା ପରେ ଖରାବେଳ ନୈବେଦ୍ୟ ପାଇଁ ସମସ୍ତ ରୋଷେଇ ପ୍ରସ୍ତୁତ ସରିଛି। ଅନ୍ନ, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ପିଠା ଓ ଭଜା ପ୍ରସ୍ତୁତ ସରିଛି। ମାଙ୍କ ପାଖରେ ଭୋଗ ଲାଗିବା ପରେ ଏହା ପ୍ରସାଦ ହୋଇଯାଇଥିଲା। ଅପରାହ୍ନରେ ଛଣା ମଣ୍ଡା ତିଆରି ହୋଇ ମାଙ୍କ ପାଖରେ ଲାଗି ଦିଆଯାଉଥିଲା ଓ ଶେଷରେ ଆମ ଘର ପାଇଁ କିଛି ପିଠା ପ୍ରସ୍ତୁତ ହୋଇଥିଲା। ଏବେ ରହୁଛି। ଜୟ ଜଗନ୍ନାଥ।